ଉକ୍ତ ସମତଳ ଉପରେସ୍ଥିତ ଏକ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବୃତ ବକ୍ରଖାଟିକୁ ବୃତ କୁହାଯିବ ଦେଖ ଯଦି ଗୋଟେ କେନ୍ଦ୍ର ଏଇଠାରୁ ରହିଲା ଦୂରତାରେ ଆମେ ଯଦି ସବୁଥିରେ ରହିଲା ଦୂରତାରେ ବୃତ କହିପାରିବା କିନ୍ତୁ ସବୁ କ୍ଷେତ୍ରରେ ବକ୍ରରେଖା କହିଛି ବକ୍ରରେଖାଟା ମଧ୍ୟ ଗୋଟେ ଚାପ ମଧ୍ୟ ବି ହେଇପାରିବ ଏଇଠୁ ଏଇ ପର୍ଯ୍ୟନ୍ତ ଯଦି ରହିଲା କି ଗୋଟେ ଚାପ ହେଇଯିବ ତେଣୁ ଏ କ୍ଷେତ୍ରରେ କ'ଣ ସବୁ କ୍ଷେତ୍ରରେ ସମ୍ଭବ ନୁହେଁ ବକ୍ରରେଖାଟି ବୃତ ହେବ ନାହିଁ ସବୁ କ୍ଷେତ୍ରରେ ତେଣୁ ଏଇଟା ଫଲ୍ସ୍

ভি এক জ্যা অর্ধবৃত রন্তর্দেশ যে দুইটি অংশ বিভক্ত করবে সে প্রত্যেক উত্তল সেট অটেন দেখ গোটে বৃত্ত গোটে জিয়া এক জ্যার অন্তর্দেশ যে দুইটি বিভক্ত করে নাই ভি অভাব কে ইয়ে গোটে উত্তল সেট ইয়ে কেন্দ্র এটা এটা ঠিক আছে ভি ବୃତ୍ତର ଏକ ବ୍ୟାସ ଜେୟାକୁ ସମଧି ଖଣ୍ଡ କଲେ ସେମାନେ ଜୟାକୁ ଯଦି ସମାଧି ଖଣ୍ଡ କଲେ ବ୍ୟାସଟା ତାହେଲେ ପରସ୍ପରବୃତ୍ତି ଲମ୍ବ ହେବେ ଏଇଟା ମଧ୍ୟ ଠିକ ଅଛି ଏବେ ଦେଖିବା ସାତ ନମ୍ବର ପ୍ରତ୍ୟେକ ତ୍ରିଭୁଜର ଦେଖ ତା ପୂର୍ବରୁ ଟିକେ କୋଶ୍ଚିନ୍କୁ ନେଇ ଆସିବା ଉପରକୁ ସାତ ନମ୍ବର କୋଶ୍ଚିନ୍ ଏଇଟା ଯେହେତୁ ଆମେ କ'ଣ ପ୍ରତ୍ୟେକ ଉତ୍ତର ସମଦି ଖଣ୍ଡେ ଯା ଲମ୍ବ ଏଇଟା ଆମେ ଏଇଟା କ'ଣ ପଢ଼ିଛେ ଆଗରୁ ଏ ଯେଉଁ ଉପବାଦ୍ୟରେ ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ହେଉ ଅନ୍ତସ୍ତବିନ୍ଦୁ ପରିକେନ୍ଦ୍ର ଅନ୍ତସ୍ତବିନ୍ଦୁ ହେବ କିନ୍ତୁ ତୁଳକୁଣୀର ସମକୋଣୀ କ୍ଷେତ୍ରରେ ଅନ୍ତସ୍ତବିନ୍ଦୁ ହେବ ନାହିଁ ଆମେ ପଢ଼ିଥିଲେ ଦେଖ ଯଦି ଗୋଟେ ତ୍ରିଭୁଜର

ଭି ଟ୍ରିପଲ୍ ଏ ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତଃ ଯାହା ବୃତ୍ତଠୁ ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ ଏଇଟା ବୃତ୍ତର ସଂଜ୍ଞା ଅନୁସାରେ ଅଛି କ'ଣ ଏକ ବୃତ୍ତର କେନ୍ଦ୍ରଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଥାଏ ବିନ୍ଦୁଆ ନ ଯେଉଁ କରିଥାଏ ରେଖାଖଣ୍ଡ ସେମିତି କହିଲା ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥନ ଯାହା ବୃତ୍ତର ପ୍ରତ୍ୟେକ ବିନ୍ଦୁର ସମୁଦ୍ରତାରେ ଇଏ ତାର ସଂଜ୍ଞା ସହିତ ସମାନ ହେଇଯାଇଛି ତେଣୁ ଏଇଟା ମଧ୍ୟ ଠିକ୍ ଏଇଟା ଏଫ୍ ହେଇଥିଲା ଫଲ୍ସ ହେଇଥିଲା ତାପରେ ଆସିଲା ଏକ ରଶ୍ମି ବୃତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତର ଏକ ଅନ୍ତସ୍ଥ ବିନ୍ଦୁ ହେବ ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଛି ଦେଖ ରଶ୍ମିର ଗୋଟିଏ ବିନ୍ଦୁରେ ଛେଦ କଲେ ଆଦ୍ୟ ବିନ୍ଦୁ ହେବ ସେ କହିଲା ବୃତକୁ ଯଦି ଗୋଟିଏ ବିନ୍ଦୁ ଛେଦ ଯିବ ଆଦ୍ୟ ବିନ୍ଦୁ ହେବ ଠିକ୍ ଅଛି ମାତ୍ର ଯଦି ଏଇଠି ଗୋଟେ ସ୍ପର୍ଶକ ହେଇଗଲା ଗୋଟିଏ ବିନ୍ଦୁରେ ଯିବ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିକି ଗଲା ରଶ୍ମିଟା ତାହେଲେ ଏଇଟା ଗୋଟେ ସ୍ପର୍ଶକ ହେଇଯିବ ତେଣୁ ଏଇ ଜାଗାରେ ଏଇଟା କ'ଣ ଫଲ୍ସ ଅଛି ଅନ୍ତସ୍ଥ ବିନ୍ଦୁ ହେବନି ବହିଷ୍ଠ ଏକ ବିନ୍ଦୁରୁ ସ୍ପର୍ଶକ ଅଙ୍କନ କଲେ ବି ଗୋଟିଏ ବିନ୍ଦୁରେ ଯିବ ଦେଖ ଏକ୍ସ ଏକ ବୃତ୍ତରେ ଏ ବି ଆଉ ବି ସି ଦୁଇଟି ସର୍ବସମ୍ନ ଯାହା ହେଲେ ବି ବିନ୍ଦୁ ଆମେ ବ୍ୟାସାର୍ଦ୍ଧ ଏ ବି ସିକୁ ସମଦୀଖଣ୍ଡ କରେ ଦେଖ ଗୋଟେ ବୃତ୍ତ ଏ ବିସି ହେଲେ ଏଇ ଯେଉଁ ବିନ୍ଦୁ ଗଲା विएस कु समिखण्ड कर वि बिन्दुको वि समिखण्ड के देखि समर्थत किन यी दुईटा किन समान हे दो ए दुईटा किन समान होइन त समान देख य साधारण बाबु ए समान अच्छा ए दुईटा त्रिभुज द सर्वसम्म अन्नुपकरण समा एटा समान ए दुईटा परस्पर समान अनि जो सम्रिभुज इ मध्य समान त अटोमेटिक समान आस ତେଣୁ ଏଇଟା କ'ଣ ହେବ ଯେହେତୁ ତ୍ରିଭୁଜ ଦୁଇଟା ସମାନ ଅନୁରୂପକଣମାନେ ମଧ୍ୟ ସମାନ ଅନୁରୂପକୋଣ ମାନେ ସମାନ ମାନେ ଏଇଟା ଟ୍ରୁ ଆସିଯିବ ଠିକ ଅଛି ଗୋଟିଏ ବିନ୍ଦୁ ବା ଦୁଇ ବା ତତ୍ତ୍ୱଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ ଗୋଟିଏ ବିନ୍ଦୁ ଦୁଇ ବା ତତ୍ଵିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ ଏଠି କ'ଣ କହିଲା ଏକ କେନ୍ଦ୍ର ବର୍ତ୍ତମାନ ଗୋଟିଏ କେନ୍ଦ୍ର ବିନ୍ଦୁ ଠିକ୍ ଅଛି ଏଇଟା ତେଣୁ ଫଲ୍ସ ଆସିବ ଗୋଟିଏ ସରଳରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ ସର୍ବଦା ଆଦୌ ଛେଦନ ବି ନ କରିପାରେ ସରଳ ଲେଖା ବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିବ ବା ଆଦୌ ବି ଛେଦ ନ କରିପାରେ ଠିକ୍ ଅଛି ଏଇଟା ତେଣୁ ଫଲ୍ଟସ୍ ଅଛି ଦୁଇଟି ଯାକ ପସିବିଲିଟି ଅଛି ଠିକ୍ ଅଛି ଏବେ ଆମେ ଯିବା ଦୁଇ ନମ୍ବରକୁ ଦେଖିବା ଦୁଇ ନମ୍ବର କ'ଣ ଦେଇଛି ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକି ଶୂନ୍ୟ ସ୍ଥାନ ପୂରଣ କର ଠିକ ଅଛି ଦେଖ ଦୁଇଟି ଅସମାନ୍ତର ଜାର ଦୁଇଟି ଅସମାନ୍ତର ଜାର ଛେଦ ବିନ୍ଦୁ ସର୍ବଦା ଡ୍ୟାସ୍ ବିନ୍ଦୁ ଅଟେ ଦୁଇଟି ଅସମାନ୍ତର ଜାର ଛେଦ ବିନ୍ଦୁ ସର୍ବଦା କ'ଣ ହେବ ବୃତର କ'ଣ ହେବ ଦେଖ ଅସମାନ୍ତର ଜିଆ ଦୁଇଟା ଛେଦ ବିନ୍ଦୁ ହେଲେ ଯଦି ଏମିତି ବି ହେଇପାରିବ বা এমতি যদ করি এটি বিপরীব উপরিস হয়ে পাব উপরিস অন্তস্থ আ বহিস্থ কয়ে বহিষ্ট হলে আমি এই যে জিনিসটা বহিষ্ঠ ইয়ে টিকি ইস্যু অর্ঘ্য নির্দিষ্ট জিয়া বাহার ক্ষেদ করব তোমার এটি নাই তেন তে কো আমি যাবার আবশ্যকতা নাই আমার বৃত্ত অন্তস্থ এবং ବୃତ ଉପରିସ୍ଥ ବା ଅନ୍ତସ୍ଥୁ ତେଣୁ ଡିଟା ଆମର ଠିକ ହେବ ଠିକ ଅଛି ପି ଏକ ବିନ୍ଦୁ ବୃତ୍ତର ଏକ ଅନ୍ତସ୍ତୁ ପି ବିନ୍ଦୁ ବୃତ୍ତର ଏକ ବହିସ୍ତ ବିନ୍ଦୁ ହେଲେ ବୃତ ଉପରେ ପି ଠାରୁ ସମୁଦ୍ରବର୍ତ୍ତୀ ଦେଶ ଯୋଡ଼ା ବିନ୍ଦୁ ଅଛି ଦେଖ ସେ କହିଲା ପି ଯଦି ବୃତର ଏକ ବହିସ୍ତ ବିନ୍ଦୁ ହୁଏ ବୃତ ପି ଏଇଠୁ ନିର୍ଦ୍ଦିଷ୍ଟ ଋତୁରେ ପି ଠାରୁ ଯେତିକି ଦୂରତା ଅଛି ସେଇ ଦୂରତାରେ କେତୋଟି ବିନ୍ଦୁ ଗୋଟିଏ ରହିଲା ପି ବିନ୍ଦୁ ବୃତ୍ତର ଏକ ବହିଷ୍ଠ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ପିଠାରୁ ସମଦୁରୀ ବୃତ୍ତ ଉପରେ ଗୋଟିଏ ବିନ୍ଦୁ ରହିବ ଆଉ ସବୁଗୁଡ଼ା ଯାହାର ବି ତାଙ୍କ ଦୂରତା ବଢ଼ିଯିବ ଠିକ୍ ଅଛି ସମଦୁରବର୍ତ୍ତୀ ଗୋଟିଏ ଯୋଡ଼ା ଗୋଟିଏ ଯୋଡ଼ା ଏପଟେ ଗୋଟିଏ ଏପଟେ ଗୋଟିଏ ପିଠା ପି ଠାରୁ ନାଇଁ ନାଇଁ ସରି ଏଇଠି କେବଳ ଗୋଟିଏ ଠିକ୍ ଅଛି

ଟ୍ରିପଲ ଅସଂଖ୍ୟ ହବ ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହେଇପାରିବ ଜ୍ୟା ହେଲା ବେଳେ ଗୋଟିଏ ବୃତ୍ତର ଜ୍ୟା ହେଇପାରିବ ଠିକ ଅଛି ତାପରେ ଅଛି କ'ଣ ଅଛି ଗୋଟିଏ ବୃତ୍ତର ଏକ ଜ୍ୟାର ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ ପାଞ୍ଚ ସେମି

जेटर मध्य केन्द्र ठाकुर ठीक है तीन ठीक सरी सरी ओल्टा कलेटा नुह ये तीन ताल यहीटा बाहर करते हे पाँच वर्ग माइनस तीन वर्ग पचीस माइनस न षोह षोल वर्ग मिले चार चार एपटे भी चार टोटाल आठ हो तो तेनाली आठ हम ठीक चेट तो डैश आ